ଏଇ ଯେ ଶହୀଦ ସପ୍ତାହ ପାଳନର ଅବସର ଆସିଛି ନକ୍ସଲମାନଙ୍କର, ଏହି ପରିପ୍ରେକ୍ଷୀରେ ବର୍ତ୍ତମାନ ପୋଲିସ ହାଇ ଆଲର୍ଟ ମୋଡ଼ରେ ଅଛି। ପୋଲିସ ଏରିଆ ଡୋମିନେସନ୍ ତାର ଜାରି ରଖିଛି କୌଣସି ପ୍ରକାର ସ୍ଥିତିକୁ ସାମ୍ନା କରିବା ପାଇଁ। ସମସ୍ତ କ୍ୟାମ୍ପକୁ ହାଇ ଆଲର୍ଟ ମୋଡ଼ ରଖାଯାଇଛି, ତାଙ୍କୁ ସେନ୍ସିଟାଇଜ୍ କରାଯାଇଛି ଯେ ସେମାନେ ପ୍ରତ୍ୟେକ ପରିସ୍ଥିତିକୁ ମୁକାବିଲା କରିବା ପାଇଁ ପ୍ରସ୍ତୁତ ରହିବେ। ତା ସହିତ ବିଶେଷ କରି ଆମର ଯେଉଁ ବର୍ଡରିଂ ଡିଷ୍ଟ୍ରିକ୍ଟ ସବୁ ରହିଛି, ଆପଣଙ୍କର ଦେଖନ୍ତୁ କନ୍ଧମାଳ ହେଲା, କୋରାପୁଟ ହେଲା, କଳାହାଣ୍ଡି ହେଲା, ଗଜପତି ହେଲା, ଅନ୍ୟାନ୍ୟ ବର୍ଡର ଯେଉଁ ସବୁ ରହିଛି ସେସବୁ ଅଞ୍ଚଳ ସହିତ ଆମେ ଇଣ୍ଟେଲିଜେନ୍ସି ଏକ୍ସଚେଞ୍ଜ ଆମ ଭିତରେ ଚାଲିଛି, ଆଉ ଇଣ୍ଟେଲିଜେନ୍ସ ବେସ୍ କାମ କରିବା ପାଇଁ ବୋଲି ସବୁ ନିଷ୍ପତ୍ତି ନିଆଯାଇଛି। ସାର୍ ଆଜି ନିୟମଗିରିରେ ମହାପୋଷ୍ଟ ଲଗାଇଛନ୍ତି ଏବଂ ପ୍ରେସ୍ ରିଲିଜ୍ ମଧ୍ୟ ଜାରି କରିଛନ୍ତି, ଜାରି କରିକି ସେମାନେ ଶହୀଦ ଦିବସକୁ ପାଳନ କରୁଛନ୍ତି। ଏହି ସମୟରେ ସେମାନେ ପୁରା ହିଂସ୍ର ହୋଇଥାନ୍ତି, ତାକୁ ରୋକିବା ପାଇଁ ସାର୍ ହୁମିଂ ଅପରେସନ୍ କ'ଣ କରାଯିବ? ଆବଶ୍ୟକ ସ୍ଥଳେ ପରିସ୍ଥିତିକୁ ଅନୁଧ୍ୟାନ କରିବା ପରେ ଘଟଣାର ସତ୍ୟତାକୁ ପୁଙ୍ଖାନୁପୁଙ୍ଖ ଭାବରେ ଆମେ ଅନୁଧ୍ୟାନ କରିବା ପରେ ଆବଶ୍ୟକତା ମୁତାବକ ପଦକ୍ଷେପ ପୋଲିସ ତରଫରୁ ନିଶ୍ଚିତ ଭାବରେ ନିଆଯିବ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ସାର୍ ହୁମିଂ ଅପରେସନ୍ କେଉଁ କେଉଁ ଅଞ୍ଚଳକୁ ଗୁରୁତ୍ୱ ଦିଆଯାଇପାରିବ? ସେଟାକୁ ପରିସ୍ଥିତି ସେ ହେଉଛି ଅତି ଗୋପନୀୟ ଜିନିଷ, ଏଗୁଡ଼ା ସବୁ ବାହାର ପ୍ରକାଶ କରାଯାଏ ନାହିଁ, ତେଣୁ ସେ ବିଷୟରେ ଆଲୋଚନା କରିବା ଠିକ୍ ନୁହେଁ।